ନିଜକୁ ଦେଖ ତୋ ଫିଗର କେମିତି, ଆଉ ତୁ ଯାହା ପିନ୍ଧିବୁ ହାତୀ ଭଳିଆ ଦେଖାଯିବ, ଆମେ ଯାହା ପିନ୍ଧିବୁ ନା ଦାଉ ଦାଉ ହେଇକି ଜଳିବ, ପୁରା ଗ୍ୟାରେଣ୍ଟି ଲେଖିଦେଉଛି ମୁଁ। ଦେଖନ୍ତୁ ଆଜ୍ଞା, ମୁଁ ତ କହିବି ଓଡ଼ିଶା ଆମର ଜଗନ୍ନାଥ ଧାମ, ପୁରୀ ଆମର ଜଗନ୍ନାଥ ଅଛନ୍ତି ଓଡ଼ିଶାରେ, ଆମ ଓଡ଼ିଶାରେ ସେମିତି କିଛି ହେଇନି। ଆଉ ବଲିଉଡ଼ର ଅଧା ଲଙ୍ଗଳା ଡ୍ରେସ୍ ପିନ୍ଧେଇକି ଆଣିକି ଷ୍ଟାଡିୟମରେ ନଚଉଛନ୍ତି, ସେଇଟା ଦେଖିକି ସେ ଟୋକି ମନ କୁତୁ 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 ହେଇଯାଉଛି, ଯେମିତି ସକାଳେ ଯେମିତି ତା ଘଇତାକୁ ଇଏ ବାହା ହବ କି। ତ ତେଣୁ କରିକି ସିଏ ହେଉଛି ଆମ ଓଡ଼ିଶାରେ କାହିଁକି କିଏ ଏମିତି ଲଙ୍ଗଳା ଡ୍ୟାନ୍ସ କରିବାକୁ ଯିବ। ମୁଁ ଷ୍ଟେଜ୍ ଉପରେ ଡ୍ୟାନ୍ସ କରୁଛି, ମୁଁ ଯାତ୍ରାରେ କରୁଛି, ମୁଁ ଯେଉଁଥିରେ କରେ, ମୁଁ ମାନେ ମୋ ଘରେ ବି କରେ, ତୁ କିଏ ମୋତେ କହିବା ପାଇଁ? ତୁ ମୋତେ ଖାଇବା ପିଇବା ଦେଇ ପଶୁଛୁ ନା ତୋ ବୋପା ମା' ପଶୁଛୁ ନା କିଏ ତୋର ପଶୁଛିବେ? ତୁ କ'ଣ କହୁଛୁ ଡାଇରେକ୍ଟ? ଆଉ ଯାତ୍ରା କଥା, ତୁ ତ ସେଇ ଲେବୁଲ ପର୍ଯ୍ୟନ୍ତ ଯାଇପାରିବୁନି, ତୋର ସେତିକି ଟ୍ୟାଲେଣ୍ଟ ନାହିଁ। ଆଉ ତୁ ଯେଉଁ ଡ୍ରେସ୍ ପୋଷାକ କଥା କହୁନୁ, ଫିଗର ଫିଟନେସ୍ କଥା, ନିଜକୁ ଦେଖରେ, ନିଜକୁ ଦେଖ, ନିଜ ଔକାତର ଏଇ କଥାଟା କର, ନିଜକୁ ଦେଖ ତୋ ଫିଗର କେମିତି, ଆଉ ତୁ ଯାହା ପିନ୍ଧିବୁ ହାତୀ ଭଳିଆ ଦେଖାଯିବ, ଆମେ ଯାହା ପିନ୍ଧିବୁ ନା ଦାଉ ଦାଉ ହେଇକି ଜଳିବ, ପୁରା ଗ୍ୟାରେଣ୍ଟି ଲେଖିଦେଉଛି ମୁଁ। ଆହା, ଲଙ୍କାରେ ହରିଶବ୍ଦ, ଆଉ ସେଗୁଡ଼ା ନିଜେ ତ ଗୋଟେ ବେଶୀ କଣ୍ଡୁଟେ, ଆଉ ତୁ ଆମକୁ କ'ଣ କହୁଛୁ? ତୋତେ ଭାରି ମିଠା ଲାଗିଲା, ସେମାନେ କରୁଛନ୍ତି ମିଠା ଲାଗୁଛି, ଆଉ ଆମ ଓଡ଼ିଶାରେ ଯିଏ ଆଇଟମ୍ ଲାଗୁଛି ତୋତେ ଖାଲି ତା ମାନେ କ'ଣ? ପୁରା ବୁଝାଉଛି ଇଏ ଓଡ଼ିଶାକୁ ଜେଲେସ୍ କରୁଛି, ଓଡ଼ିଶାର କଳାକାରମାନଙ୍କୁ ଇଏ ଘୃଣା କରୁଛି, ତା ଅର୍ଥ ଇଏ ତାହେଲେ ହେଉଛି ଦେଶଦ୍ରୋହୀ ଟୋକିଟେ, ବାସ୍ ତାକୁ ଏଇଆ କୁହାଯିବ। ଲୋକମାନେ ଯେଉଁମାନେ କରୁଛନ୍ତି କି ଯେଉଁମାନେ ନ କରୁଛନ୍ତି, ମୋତେ କହିବା ପାଇଁ ବି ଜରୁରୀ ପଡ଼ିବନି, ସେମାନେ କମେଣ୍ଟ ବକ୍ସରେ ଆପଣ ଦେଖିଦିଅନ୍ତୁ ଥରେ ଯାଇକି କେଉଁ ଟାଇପ୍ର ତାକୁ ବେଦ୍ରାଣ୍ଡି ବେଶିଆ କରିକି ସୋଧିଛନ୍ତି, କେଉଁ ଟାଇପ୍ର ସୋଧୁଛନ୍ତି। ସେତେବେଳେ ଭଦ୍ରମୁଖା, ସେତେବେଳେ ଅଭଦ୍ର ହେଇକି ଏବେ ଭଦ୍ରମୁଖା ପିନ୍ଧିଲେ କ'ଣ ହେବ? ସେଇମାନଙ୍କର ବା ଅଧିକ ଖେଳ, ମୁଁ କହିଦେଇଥିଲି ବୋଲିକି ଆଜିକା ଡେଟ୍ରେ ଏତିକି ନମ୍ବର ପଇ 36 ନମ୍ବର ପଇଛି ମୋର, ମୁଁ କହିଦେଇଥିଲି ଭିତରେ, ମୁଁ ଯାହା କହିଛି ପୁରା ତ୍ରିକାଳ ସତ୍ୟ କହିଛି। ଭିତରେ ଯେଉଁମାନେ ଖେଳ କରିକି ବାହାରେ କହନ୍ତି ଆମେ ସଫା ସୁତୁରା ହେଇଗଲୁ, ଆଜ୍ଞା ଆମେ ହିଷ୍ଟ୍ରିଆ କହିଦେଇକି, ଆଜ୍ଞା ସେମାନଙ୍କର ଟ୍ୟାଲେଣ୍ଟ ଅଛି, ସେମାନଙ୍କର କ୍ୱାଲିଟି ଅଛି, ସେମାନେ ଲେବୁଲରେ ମେଣ୍ଟେନ୍ କରୁଛନ୍ତି, ବେ ସଳା ଆମେ ବା ଖଟିକି ଲେବୁଲ ମେଣ୍ଟେନ୍ କରୁଛୁ, ଲୋକ ଆମକୁ ଚିହ୍ନୁଛନ୍ତି, ତୁ ଘୋଡ଼ା କିଏ ଚିହ୍ନୁଛି? ତୁ ଯେଉଁ ମୋ ବାଳ କଥାଟା କହିଦେଉଛୁ, ମୋ ବାଳରେ ବାଳେ ହେବନି ସେ କଥାଟା, ତୁ ଯେଉଁ କହୁଛୁ ମୋ ଜୋତା ସାଙ୍ଗରେ ସମାନ ସେ କଥା, ତୋ କଥା ଫାଲତୁ। ସିଏ ତାର ମନ୍ତବ୍ୟ ଦେଇକି ସିଏ କହୁଛି ଆମେ, ମୋ ତାର କଥାରେ ଗୋଟେ କାପାସିଟି ଅଛି, କିନ୍ତୁ କହୁଛି ଆମ ଟ୍ୟାଲେଣ୍ଟ ସମସ୍ତ କତିରେ କାପାସିଟି ନା, ତୋର ଯଦି ଏତେ କାପାସିଟି ଅଛି ହିଷ୍ଟ୍ରି ୱାର୍ଡ଼ଟା କାହିଁ କହୁଥିଲୁ? ଅଶ୍ଳୀଳତା ୱାର୍ଡ଼ ନା ହିଷ୍ଟ୍ରି ଏଟେ, ସେଇ ଜିନିଷଟା କେମିତି କହିଲୁ ତୁ? ତତେ ଲାଜ ଲାଗୁନି ଏତେ ବେଲଜ୍ଜା ଟୋକି ତୁ ଖଣ୍ଡେ? ସେତେବେଳେ ହିଷ୍ଟ୍ରିଆ କହିବୁ, ଆଜି ନାରୀମାନଙ୍କ ଉପରେ ଆଙ୍ଗୁଳ ଟେକିବୁ ସମସ୍ତଙ୍କୁ? ତୁ ତ ଯେଉଁ କିଛି ଲୋକକୁ କହିବୁ, ସେ ସମସ୍ତେ ତ ପୁଅ ନା, ପୁଅମାନଙ୍କର ଡ୍ୟାସ୍ ଅଛି ମାନେ ସେଇ ସମସ୍ତ ଯନ୍ତ୍ର ଅଛି ମାନେ ପୁଅମାନେ ପୁଅ, ଆଉ ତୁ କିଛି ପୁଅକୁ କହିଦେଲୁ ଆଉ କିଛି ପୁଅକୁ ଛାଡ଼ିଦେଲୁ, ତୁ କ'ଣ ଟୋକିଟା? ହଁ, ତତେ ଖାଲି ମୋ ଭଳିଆ ଟୋକି ଦରକାର ହେଉଛନ୍ତି, ସିଧା ଗୋଡ଼ଠୁ ଉପର ପର୍ଯ୍ୟନ୍ତ ତଳ ଉପରେ ଚଢ଼ିଯିବି ପୁରା ସିଧା। ଆଲୋ, ମୁଁ କାହିଁ ଡାକିବାକୁ ଯିବି? ସିଏ ଆସୁନି ଦେଖିବା ପାଇଁ, କେଉଁଠି ଅଶ୍ଳୀଳ ଡ୍ୟାନ୍ସ ହେଉଛି, ମୋ ଜିନିଷ ଯାଇକି କେଉଁଠି ବାଜିଯାଉଛି ତା ଦେହରେ କି ତା ମୁହଁରେ ବାଜିଯାଉଛି, ଆସୁ ଦେଖୁ ସେ ଅଶ୍ଳୀଳତା କେଉଁଠି ହେଉଛି, କୌଣସି ଯାତ୍ରାରେ ଅଶ୍ଳୀଳତା ହେଉନି ଆଜ୍ଞା। ସେ ଦେଖିଲେ ନା ଆମ ମାନେ ମାନେ ଏମିତି ସବୁ ଦେଖୁଛି ନା, ଆଉ ସେ ଚାହୁଁଛି ଆଉ ସମ୍ଭାଳି ପାଇଲେନି, ସେ ଗତ ଥର ହେଇଥିଲା ନା ଏମିତି, ଆଉ ସମ୍ଭାଳି ପାଇଲେନି ଆଉ ୟା ତା ବିଷୟରେ ଗପି, ସେ ତତେ କେଉଁଠୁ ଏତେ ଟାଇମ୍ ମିଳୁଛି ୟା ତା ବିଷୟରେ ଗପିବା ପାଇଁ? ମୁଁ ଜାଣିପାରୁନି ତୁ ଗୋଟେ କେତେ ନମ୍ବର କ'ଣଟା ବେ ତୁ, ମୁଁ କିଛି ବୁଝିପାରୁନି ତତେ ୟା ତା ବିଷୟରେ ଏମିତି ଟାଇମ୍ ମିଳୁଛି ଗପିବା ପାଇଁ? ଛି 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 ଛି, ଆମ କତିରେ ଏତିକି ସମୟ ନାହିଁ କା ବିଷୟରେ ଭାବିବା ପାଇଁ ଆଜ୍ଞା। ଆଉ ନିଶାମରଣକୁ ଯିଏ କହିବ, ଯେଉଁ ବେପରାଣ୍ଡି ଦାରିଆଣୀ କହିବ, ସେ ଦାରିଆଣୀକି ମୁଁ ଛାଡ଼ିବିନି, ମରିଯିବି ମାରିଦେବି, ଛାଡ଼ିବିନି। କ'ଣ କହିଲା ଘରର ଝିଅ ହେଇଛୁ ତୁ, କହିଦେବୁ ମୁଁ ଛାଡ଼ିଦେବି? ସେଟା ଆ ମୋତେ ସାମ୍ନାସାମ୍ନି କରି କହ, ତାପରେ ଦେଖିବୁ ପଛରେ ସେଟା ବା କୁତିଟେ, ସେଟା କୁତିଟେ, ସେ ପଛରେ କହିବ ମାଇ କୁତି, ସିଏ କହି କହି ସେ ଭାବୁଛି ହାଇଲାଇଟ୍ ହେଇଯିବ ବୋଲି। ସାମ୍ନା ଟୁ ଫେସ୍ କର, ତାପରେ ଜାଣିବୁ ନିଶା ମହାରଣର କେତେ କ'ଣ ପାୱାର ବୋଲିକି, ହେଲା? ଏତିକି ଦିମାଗରେ ରହିବା ଦରକାର ତୋର, ଯେଉଁ ଭାଷଣ ମାରୁନୁ ତୋ ଭାଷଣଟାକୁ ବନ୍ଦ କର। ଅବିୟସ୍ଲି ମାନେ ଲୋକ ତାକୁ ଯେଉଁ ସୋଧୁଛନ୍ତି, ମୁଁ ଏବେ ଦେଖୁଥିଲି କମେଣ୍ଟସ୍ ଗୁଡ଼ାକ କହୁଛନ୍ତି କ'ଣ, ଆରେ କାଲି ବା ତତେ ଆମେ ଦେଖିଥିଲୁ, ତୁ ପୁଅମାନଙ୍କୁ ସେଦିନ ଭଦ୍ର ଯେଉଁ ହିଷ୍ଟ୍ରିଆ କହୁଥିଲୁ, କାଲି ବା ଆମେ ଦେଖୁଥିଲୁ ତୁ ବା କାଉ ୱେରୁ ଗୋଟେ ବାହାରୁଥିଲୁ ବୋଲିକି, ମୁଁ ଏବେ ଦେଖୁଥିଲି ଆପଣ କମେଣ୍ଟସ୍ ବି ଦେଖିପାରିବେ ଏଇ ଟାଇପ୍ରେ ଲେଖୁଛନ୍ତି। ଅବିୟସ୍ଲି ଭିତରେ ଖେଳ କରୁଥିବ, ଉପରେ କହୁଥିବ ଆଜ୍ଞା ମୁଁ ହେଉଛି ସତୀ ସାବିତ୍ରୀଟା ଯେଉଁ କଥା କହୁଛି, ତା କଥା ତା ମୁହଁ ନା ସେ କ'ଣ ଭାଷା ଆଉ ନାହିଁ, ମୁଁ ଯଦି କହିବି ପୁରା ଅଲଗା ପ୍ରକାର ଭାଷା ଉଡ଼େଇଦେବି। ସିଏ ତାର ତା ଟ୍ୟାଲେଣ୍ଟରେ ହାଇଲାଇଟ୍ ହେଉନି, ସିଏ ଆମମାନଙ୍କୁ ଇନକ୍ଲୁଡ଼ିଂ କରି କାହିଁ ହାଇଲାଇଟ୍ ହେଉଛି?
ଆମ ମାନଙ୍କ ଇନକ୍ଲୁଡିଂ କରିକି ଆମ କଥାକୁ ହାଇଲାଇଟ୍ ହେବାର ରିଜିନ୍ଟା କ'ଣ? ତୁ ଟ୍ୟାଲେଣ୍ଟ କଥା କହୁଛୁ, ଯେଉଁ ତୋ ନିଜ ଟ୍ୟାଲେଣ୍ଟରେ ତୁ ହାଇଲାଇଟ୍ ହ, କିନ୍ତୁ ଆମ ମାନଙ୍କ କଥା ସେଥିରେ ଜମା ପୁରା ନା, ଆମ ମାନ ନୁହେଁ। ମୋ କଥା ପୁରେଇବୁ ତ ମୁଁ ଡାଇରେକ୍ଟ ସିଧା ତଳୁ ଉପରୁ ଚଢ଼ିଯିବି ପୁରା। ତୋ ଟ୍ୟାଲେଣ୍ଟରେ ତୁ କାମ କର, ସିଏ ତାର ଅପଦସ୍ତ ହଉ ଇଏ ଦୋସ୍ତ ହଉ କିଏ, କିନ୍ତୁ ମୋତେ କିଏ ଆଙ୍ଗୁଠି ଟେକିବ? ମୁଁ ତ ଛାଡ଼ିଲା ଘର ଝିଅ ନୁହେଁ, ମୁଁ ଛାଡ଼ିବିନି। ନିଶା ମରଣ ଓଡ଼ିଶାର ସନି ଲିଓନ ଟୁ, ଠିଆ ଠିଆ ଲଙ୍ଗଳା ହେଇଛି ବିଚ୍ ରୋଡ଼ରେ, ଛାଡ଼ିବିନି ମୁଁ କାହାକୁ, ପୁରା ସେଇ ହିସାବରେ ଦେଖିକି ରେ ମା, ଏତିକି କହିବି। ଟେନ୍ଥ ବୋର୍ଡ ପାସ୍ କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ପ୍ଲସ୍ ଟୁ ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5,999 ଟଙ୍କାରେ। TSG ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।